এই টাইপର ଆମେ ସବୁ ଦାୟିତ୍ୱ ନେବା। କୃଷ୍ଣଚନ୍ଦ୍ର ନାୟକ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ମୁଁ ସମ୍ପାଦକ। ଆମର ପ୍ରଭୁ ବୈରାଶ୍ଵରଙ୍କ ଆଶୀର୍ବାଦରୁ ଆମେ ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ତରଫରୁ ଏଥର ପଞ୍ଚମ ଥର ପାଇଁ ଆମେ ରଜ ମହୋତ୍ସବ କରି ଆସୁଛୁ। ଏଥର ଆମର ସଭାପତିତ୍ୱ କରୁଛନ୍ତି ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଏବଂ ସିଏ ସବୁ ସହଯୋଗୀ କରୁଛନ୍ତି। ଏଥର ଆମର ସବୁ ଅତିଥି ଆସୁଛନ୍ତି, ମୁଖ୍ୟ ଅତିଥି ସବୁ ଆମର ବାଚସ୍ପତି ମହୋଦୟ, ଡେପୁଟି ସିଏମ୍ ମହୋଦୟ, ଆମର ଏମ୍ପି ମହୋଦୟ ଏବଂ ଆମର ଆଇନ ମନ୍ତ୍ରୀ ଏବଂ ଆମର ସବୁ ବିଧାୟକମାନେ, ପିପିଲି ବିଧାୟକ, ବ୍ରହ୍ମଗିରି ବିଧାୟକ ଏବଂ ଆମର ଚେୟାରମ୍ୟାନ୍, ଆମେ ସମସ୍ତେ ଏଥର ଅତିଥି ଭାବେ ଆସୁଛନ୍ତି। ଆମର ପ୍ରତିବର୍ଷ ଭଳି ଆମର ଦୋଳିର ବ୍ୟବସ୍ଥା ହୁଏ, 15-20ଟା ଦୋଳି ହୁଏ। କିଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, କଲଚରାଲ୍ ପ୍ରୋଗ୍ରାମ୍। ଏଥର କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଆମର ପ୍ରଥମ ରାତି ଆସୁଛନ୍ତି ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର କୁଲଦୀପ ପଟ୍ଟନାୟକ। ଦ୍ୱିତୀୟ ରାତିରେ ଆସୁଛନ୍ତି ଆମର ମଣ୍ଟୁ ଛୁରିଆ। ତୃତୀୟ ରାତିରେ ଆମର ଆସୁଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ତାରକା ଆମର ଅଚ୍ୟୁତ ସାହୁ ଏବଂ ସିରିଏଲ୍ର କିଛି ଆର୍ଟିଷ୍ଟ ଏବଂ ରାଜୁ ଦାସ ସବୁ ଆସୁଛନ୍ତି। ଏହା 3 ଦିନ ଧରି ଚାଲିବ। ଏଠାରେ ଆମେ ପିଲାମାନଙ୍କ ପାଇଁ ଗୋଟେ ମୀନା ବଜାର ଯେଉଁଟାକି ଦେୟମୁକ୍ତ, ଫ୍ରିରେ ପିଲା ମୀନା ବଜାର ସେମାନେ ଉପଭୋଗ କରିବେ। ଏଠି ରଜ ପିଠା, ଅଳତା, ତାପରେ ଆମର ଯେମିତି ଯେଉଁ ମେହେନ୍ଦୀ କମ୍ପିଟିସନ୍ ସବୁ ସ୍ତ୍ରୀ ଲୋକଙ୍କର ସବୁ କମ୍ପିଟିସନ୍ ଏଠି କରାଯାଏ।